দুই স্কুল পিলা নিখোঁজ হওয়ার ঘটনা পুরিলা অড়চাশ ঘণ্টা পিপিলি থানা আইএসিঙ্ নেতৃত্বের দুইটি টিম পৃথক ভাবে বিভিন্ন অঞ্চলের খোঁজাখোজি করছেন এপর্যন্ত নিখোঁজ দুই পিলাঙ্কর কন্ধান মিপারি না নিখোঁজ পিলাঙ্ গাঁর কিছু ব্যক্তি মধ্য পিলাঙ্ খোঁজা কামনে গতকাল আখপাখ বিভিন্ন অঞ্চল যাই ସୁଫଳ ମିଳିନି ସେପଟେ ବିଭିନ୍ନ ଦିଗକୁ ସନ୍ଦେହକୁ ନେଇ ତଦନ୍ତ ଚାଲିଛି ଏବଂ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପୁଲିସ୍ ପକ୍ଷରୁ ସୂଚନା ମିଳିଛି ଯଥାଶୀଘ୍ର ନିଖୋଜ ପିଲା ଉଦ୍ଧାର ହେବେ ବୋଲି କହିଥିବା ବେଳେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ମଧ୍ୟ ଗତକାଲି ପିପିଲି ଆଇଆଇସି ଏସ୍ଡିପିଓ ଏବଂ ପୁରୀ ଏସ୍ପିଙ୍କ ସହ କିପରି ଏହି ନିଖୋଜ ପିଲାମାନେ ଯଥାଶୀଘ୍ର ଉଦ୍ଧାର ହେବେ ସେ ନେଇ ଆଲୋଚନା କରିଛନ୍ତି ए सीस्कसन कर जो दुज पासींगे रेस्क्यू करा पसिबल अच्छे आसपेक्ट अच्छी ताकू क्ल्यू तार के खोजे आमिडियेट केू कर सहित इनस्ट्रक्शन आम देख ये जो केस आसू कहीं घटना घटुची आम पेरेन्ट सहित कथबारा हबी କାହିଁକିନା ଆମେ ମଧ୍ୟ ଚାହୁଁଛୁ ଏମିତି ଯେଉଁ କେସ୍ ହେଉଛି ମାନେ କ'ଣ କ'ଣ କାରଣ ଥାଇପାରେ ତାକୁ ମଧ୍ୟ ଆମେ ବାହାର କରିବୁ ମୋର ପାଟଣାରୁ ଦୁଇ ଜଣ ନାବାଳକ ନିଖୋଜ ଅଛନ୍ତି କାଲିଠୁ ଏ ବିଷୟରେ କାଲି ସନ୍ଧ୍ୟାବେଳେ ପିପିଲି ଥାନାରେ ଏକ ରିପୋର୍ଟ ହେଲା ପରେ ସେ ବିଷୟରେ ଆମେ ଗୋଟେ କେସ୍ କରିଛୁ ଅପହରଣ ମାମଲା ଗୋଟେ ରୁଜୁ କରିଛୁ ତ କାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଆମର ଆଇସିଙ୍କ ନେତୃତ୍ୱରେ ଦୁଇଟା ଟିମ୍ ସେ ଏରିଆରେ ଖୋଜାଖୋଜି ତାଙ୍କୁ କରୁଛନ୍ତି ତାଙ୍କର ଯେଉଁଗୁଡ଼ା ସମ୍ଭାବିତ ଜାଗା ଗୁଡ଼ା ସେ ଯାହାଗୁଡ଼ାକ ଟଚ୍ କରୁଛନ୍ତି ଯଥା ରେଲୱେ ଷ୍ଟେସନ୍ ହେଉ ସେଇଠି ଗୋଟେ ଆମର ଅଛି ଜଗଦଲପୁର ପାଖରେ ଗୋଟେ ମୁଣ୍ଡିଆ ଅଛି ସେଇଠି ହେଉ ବିଶ୍ୱନାଥ ମୁଣ୍ଡିଆ କହୁଛନ୍ତି ଏବଂ ଯେଉଁଠି ପ୍ରୋଭାବୁଲ୍ ପ୍ଲେସେସ୍ ସେଇଠି ସବୁଆଡ଼େ ଆମର ସର୍ଚ୍ଚ ଫର୍ ଚାଲିଛି ଆମର ଦୁଇଟା ଟିମ୍ କାର୍ଯ୍ୟରତ ଅଛନ୍ତି ଆମେ ଆଶା କରୁଛୁ ଖୁବସୂରତ ସେ ଦୁଇ ଜଣଙ୍କୁ ଉଦ୍ଧାର କରିପାରିବୁ